ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼ିଥାଏ ମହାଶିବରାତ୍ରି ଓ ତା ପୂର୍ବ ଦିନକୁ ଆମେ ପାଳିଥାନ୍ତି ଏକବାର। ତ ଆଜିର ଏକବାର ତରକାରୀ ଉପରେ ମୁଁ ଆପଣଙ୍କୁ ଗୋଟିଏ ରେସିପି ନେଇ ଆସିଛି। ତ ଦେଖିପାରୁଥିବେ, ମୁଁ ଏଥିରେ କାଟି ନେଇଛି ଆଳୁ, କଞ୍ଚା କଦଳୀ, ବରକୋଳି, ବାଇଗଣ, ଛୁଇଁନାଡ଼ି ଆଉ ଟମାଟୋ, ଆଉ ଏଥିରେ ଘର ଆଳୁ, ସାରୁ, ଆଉ ମୁଁ କାଟି ନେଇଛି ତା ସାଙ୍ଗରେ ଆମର ଧନିଆ ପତ୍ର। ତ ଚାଲନ୍ତୁ, ଏଥିରେ ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି କେମିତି ବନେଇବା। ସବୁଠୁ ପ୍ରଥମେ ପାଣି ଫୁଟିଗଲା ପରେ ସେଥିରେ ଆପଣ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ନେବେ। ତାପରେ ଆଳୁ, କଞ୍ଚା କଦଳୀ, ସାରୁ, ଘର ଆଳୁ ତକ ପକାଇ ନେବେ, କାହିଁକିନା ଏଇଟା ଟିକେ ହାର୍ଡ଼, ସିଝିବାକୁ ସମୟ ଲାଗେ। ସିଏ ଅଧା ଅଧି ସିଝିଗଲା ପରେ ପକାଇ ନେବେ ଛୁଇଁନାଡ଼ି ଆଉ ବାଇଗଣ। ତାର କିଛି ସମୟ ପରେ, ସେଇଟା ପୁରାପୁରି ସିଝିଗଲା ପରେ, ସେଥିରେ ଆପଣ ପକାଇ ନେବେ ଯାହା ବି ରଖିଥିବେ କାଟିକି, ଟମାଟୋ ଆଉ ବରକୋଳି। ପକାଇକି ତାକୁ ପୁରାପୁରି ଫୁଟିବା ପାଇଁ ଛାଡ଼ିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ନେଇଛି ଟିକେ ଛୁଙ୍କ ଦେବା ପାଇଁ। ଟେଷ୍ଟ ବହୁତ ହି ଭଲ ଲାଗେ। ବର୍ତ୍ତମାନ ମୁଁ କରେଇରେ ତେଲ ନେଇଯାଇଛି ଆଉ ପ୍ରଥମେ ଟିକେ ବଡ଼ିଟା ଭାଜିକି ସାଇଡ଼୍ରେ ରଖିଦେଉଛି। ମୋତେ ଗୋଟେ ଟମାଟୋ ଚକଟା ବି ବନେଇବାର ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଥିରେ ବଡ଼ି ଭାଜି ନେଇଛି। ତାପରେ ମୁଁ ଟମାଟୋ ବି ଭାଜି ନେଇଥିଲି, ଯାହାର କି ମୁଁ ଆପଣଙ୍କୁ କ୍ଲିପ୍ ସେଠି ଦେଖେଇ ପାରିନାହିଁ। ତ ଆପଣ ଦେଖୁଥିବେ, ଛୁଙ୍କ ପାଇଁ ମୁଁ ତେଲ ନେଇଯାଇଥିଲି। ସେଥିରେ ଟିକେ ଜିରା, ଟିକେ ସୋରିଷ ପକାଇଥିଲି ଆଉ ହଁ, ସେଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ଦେଇଥିଲି। ମୋତେ ତ କଞ୍ଚା ଲଙ୍କାର ଟେଷ୍ଟ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ୟୁଜ୍ କରିଥିଲି। ତାପରେ ଯେଉଁ ଛେଚା ହେଇଥିବା ଅଦାକୁ ମୁଁ ଏଥିରେ ୟୁଜ୍ କରିନେଇଛି। ତାପରେ ଟିକେ ସେ ହେଇଗଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନେଇଛି। ଆପଣମାନେ ଚାହିଁଲେ କମ୍ ବି ଲଙ୍କାର ୟୁଜ୍ କରିପାରିବେ। ମୋତେ ଟିକେ ରାଗ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ରାଗ ନେଇଯାଇଛି। ଯାହା ବି ସିଝିଥିବା ଟମାଟୋ ବି ବାହାର କରିକି ଏଥିରେ ଟିକେ ୟୁଜ୍ କରିନେଇଛି। ତାପରେ ଆପଣ ଦେଖିପାରୁଥିବେ, ତରକାରୀର କଲର୍ ବହୁତ ହି ଭଲ ଲାଗେ। ତରକାରୀ ଟିକେ ଫୁଟିଲା ପରେ ସେଥିରେ ଆପଣ କରିକି ରଖିଥିବେ ଜିରା ଗୁଣ୍ଡ, ଜିରା ଗୁଣ୍ଡକୁ ସେଥିରେ ଆଡ଼୍ କରିନେବେ ଆଉ ବଡ଼ିଟାକୁ ଆଡ଼୍ କରିନେବେ, ଯେଉଁଟା ଆପଣ ଭାଜିକି ରଖିଥିବେ। ଘରେ ବନେଇ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ହର ହର ମହାଦେବ।